ଦେଖନ୍ତୁ ବର୍ଷା ଲଗାତାର ଲାଗି ରହିଲା ଆଉ ଏଇଠି ପାଣି ପଡ଼ୁଥିଲା। ଦେଖନ୍ତୁ ଗୋଟେ ଜରି ଦେଇଥିଲେ ସେଥିରେ ବି ପାଣି ପଡ଼ିଲା, ତାପରେ ଆଉ ଗୋଟେ ଜରି ଆମେ ଦେଇଥିଲୁ ତା ଉପରେ, ଆଉ ବର୍ତ୍ତମାନ ପାଣି ଫାଣି କିଛି ପଡ଼ୁନାହିଁ। ବର୍ଷାର ତ୍ରାହି ନାହିଁ। ବର୍ତ୍ତମାନ 3-4 ଦିନ ହେଲେ ସବୁଦିନ ବର୍ଷା ଦେଉଛି। ଦେଖନ୍ତୁ ଘରର ଅବସ୍ଥା ପୁରା ଖରାପ କରିଦେଲାଣି। ବିଲ ବାଡ଼ିର ପାଣି ସବୁ ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ ଘର ପାଖରୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଦେଖାହେଉଛି ବିଲଗୁଡ଼ା ସବୁ। ଏଇଠି ଦେଖନ୍ତୁ କମଳା ଗଛ ଦେଖନ୍ତୁ, ଏଇଠି ସେ କମଳା ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ ତାପରେ ଲାଉ ଗଛ ଲାଉ ଗଛ ଗୋଟେ ଦେଖିବା। ଏ ଦେଖନ୍ତୁ ଏଇଟା ଲାଉ ଗଛ, ଏଇଟା ହାଇବ୍ରିଡ୍ ଲାଉ ଗଛ ମୁଁ ଲଗେଇଥିଲି ଆଉ ବଜାରରୁ କିଣି ଆଣିଥିଲି। ଗୋଟେ ମଞ୍ଜିକୁ 10 ଟଙ୍କା। ଆଉ ସେ ଦୋକାନୀ ତ କହୁଥିଲା ମାନେ ଗୋଟେ ଗଣ୍ଠିରେ ଗୋଟେ ଫଳ ଧରିବ, ପ୍ରତି ଗଣ୍ଠିରେ ଗୋଟେ ଗୋଟେ ଫଳ ଧରିବ। ତାହେଲେ ଗଣ୍ଠି ତ ବହୁତ ପତ୍ର, ସେ ପତ୍ର ଆମେ 100-200 ବହୁତ ପତ୍ର, ଦେଖିବା କେତେ କ'ଣ ଫଳ ଧରୁଛି, ଟ୍ରାଏ କରିବା। ତାପରେ ସେମାନେ ବି ଯେମିତି ବିକ୍ରି କରିବା ଇଏରେ ସବୁ ଲୋକଙ୍କୁ ବୁଝାଉଛନ୍ତି ଆଉ, ଫଳ ଧରୁ କି ନ ଧରୁ ଦେଖିବା। ଆଣିଛେ ମାନେ ଆଣି ସାରିଛେ, ଆଉ କ'ଣ କରିବା। ତାପରେ ଏଠି ଛେଳି ରହିଛନ୍ତି ଦେଖନ୍ତୁ, ଆଜି ବଣକୁ ନେଇ ପାରିଲେନି ଛେଳି, ସବୁ ବାଡ଼ିରେ ଚରିଲେ। ଚରି ସାରିକି ବର୍ତ୍ତମାନ ସବୁ ଆସିଛନ୍ତି। ଆଜି ବହୁତ ବର୍ଷା ହେଲା। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ବନେଇବା ପାଇଁ ଟିକେ ଇଣ୍ଟରେଷ୍ଟିଂ ଟିକେ ଲାଗିବ। ଆଉ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ ଟିକେ ଭିଡ଼ିଓକୁ। ବାସ୍ ଏତିକି ରହିଲେ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ବାସ୍ ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ।